ପ୍ରଥମ ଟେଷ୍ଟରେ ୱେଷ୍ଟଇଣ୍ଡିଜକୁ ହରାଇଲା ଭାରତ। ମାତ୍ର ତିନି ଦିନରେ ଶେଷ ହୋଇଗଲା ମ୍ୟାଚ। ଚାଲିଥିଲା ଭାରତ ୱେଷ୍ଟଇଣ୍ଡିଜ ଟେଷ୍ଟ ସିରିଜ, ଯେଉଁଥିରେ ବାଜିମା କରିଛି ଭାରତ। ଭାରତ 141 ରନ୍ରେ ବିଜୟୀ ହୋଇଛି, ଆଉ ଯାହାଦ୍ୱାରା ମାତ୍ର ତିନି ଦିନରେ ଶେଷ ହୋଇଯାଇଛି ସିରିଜର ପ୍ରଥମ ମ୍ୟାଚ। ନିଜର ଡେବ୍ୟୁ ମ୍ୟାଚରେ ଶତକ ମାରିଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ଦିଆଯାଇଛି। ପ୍ରଥମ ମ୍ୟାଚରେ ଟସ୍ ଜିତି ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ୱେଷ୍ଟଇଣ୍ଡିଜ, ହେଲେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଭାରତୀୟ ବୋଲରଙ୍କ ମୁକାବିଲାରେ ହାରିଯାଇଥିଲେ, ଖାସ୍ କରି ଅଶ୍ୱିନୀ ଓ ଜାଡେଜାଙ୍କ ବୋଲିଂରେ। ଉଭୟ ପ୍ରଥମ ପାଳିରେ 8 ୱିକେଟ୍ ନେଇଥିବା ବେଳେ ବାକି ସିରାଜ ଏବଂ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ, ଯାହାଫଳରେ ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ ମାତ୍ର 150 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଆଉ ଏହାପରେ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆ ବ୍ୟାଟର। ଦୁଇ ଓପନରଙ୍କ ଶତକ ଏବଂ ମିଡିଲ ଅର୍ଡରରେ କୋହଲିଙ୍କ ଅର୍ଦ୍ଧ ଶତକ ବଳରେ ଭାରତ ପ୍ରଥମ ଇନିଂସରେ 421 ରନ୍ର ବିଶାଳ ସ୍କୋର ପାଳି ଘୋଷଣା କରିଥିଲା। ଆଉ ଏବେ ବି ୱେଷ୍ଟଇଣ୍ଡିଜଠାରୁ 271 ରନ୍ରେ ଆଗୁଆ ରହିଥିଲା ଭାରତ। ସେହିପରି ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଘରୋଇ ଦଳ। ପ୍ରଥମ ଇନିଂସ ପରି ଦ୍ୱିତୀୟ ଇନିଂସରେ ବି ୱେଷ୍ଟଇଣ୍ଡିଜର ବ୍ୟାଟିଂ ଲାଇନ୍ ଅଫ୍ ଭାରତୀୟ ବୋଲରଙ୍କୁ ସାମ୍ନା କରିବାରେ ବିଫଳ ହୋଇଥିଲେ। ମାତ୍ର 130 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା ଘରୋଇ ଦଳ, ଯାହାଫଳରେ ଭାରତ ସିରିଜର ପ୍ରଥମ ମ୍ୟାଚକୁ 141 ରନ୍ରେ ଜିତି ନେଇଛି। ରିପୋର୍ଟ ପ୍ରତିଦିନ ଟିଭି।